ଆଚ୍ଛା ଆପଣ ଯେଉଁ ମକା ଚାଷ କରିଛନ୍ତି ମକା ଚାଷ ଉପରେ କୁହନ୍ତୁ କ'ଣ ଭେରାଇଟି ଲଗେଇଛନ୍ତି ଆଉ କେମିତି କ'ଣ ସିଷ୍ଟମ୍ ଲଗେଇଛନ୍ତି କେତେ ପରିମାଣ ଲଗେଇଛନ୍ତି କେତେ ଏରିଆ ଲଗେଇଛନ୍ତି ସେ ବିଷୟରେ କିଛି କୁହନ୍ତୁ। ଆଜ୍ଞା ଆମେ ମକା ଦୁଇ ପ୍ରକାର ମଞ୍ଜି ଆଣିଥିଲୁ। ଆଉ ଗୋଟେ ଏଇଟା ଆପଣ ଯେଉଁ ଗଛ ଦେଖୁଛନ୍ତି ଏଇଟା ହେଉଛି ଆମ ଏ ରାଶି କମ୍ପାନୀର। ଆଉ ତଳପଟେ ଆମେ ଯେଉଁଟା ଚାଷ କରିଛୁ ସେଇଟା ଆଡ଼ଭାଣ୍ଟାର କରିଥିଲୁ। ଆଉ ଏଇଟା ଆମେ 5 ପ୍ୟାକେଟ୍ ଆଣିଥିଲୁ। ଆଉ 5 ପ୍ୟାକେଟ୍ରୁ ଆମେ ଟୋଟାଲି 15 କିଲୋ ହେବ। 15 କିଲୋ ଆମେ ରାଶିର 15 କିଲୋ ଚାଷ କରିଛୁ। ଆଉ ଆଡ଼ଭାଣ୍ଟାର ଆମେ 24 କିଲୋ ଆଣିଥିଲୁ। ଆଉ 24 କିଲୋର ତଳପଟେ ଟୋଟାଲି ଆମର ଲାଗିଛି। ଆଉ ଗଛ ବି ଭଲ ଅଛି। ଗଛ ମଞ୍ଜି ରିଜେକ୍ଟ ନାହିଁ। ଆମେ କାଦୁଅରେ ଲଗେଇଥିଲୁ ତଥାପି ଗଛ ଭଲ ଅଛି। ଆଉ ଆଜ୍ଞା ଏଇଟା ଫାଷ୍ଟ ଟାଇମ୍ ଆମେ ଲଗେଇଥିଲୁ କିନ୍ତୁ ଭଲ ଲାଗିଲା ଗଛ। ହୁଁ ଆଉ ପ୍ରଥମେ ଆମେ ଯେତେବେଳେ ବିଗତ ବର୍ଷ ଲଗେଇଥିଲୁ ଆଡ଼ଭାଣ୍ଟାର ହୁଁ ଲଗେଇଥିଲୁ ହୁଁ କିନ୍ତୁ ଗଛ ଏମିତି ନଥିଲା। କିନ୍ତୁ ରାଶି କମ୍ପାନୀଟା ଆମେ ଯେତେବେଳେ ଆଣିଲୁ ହୁଁ ଆଉ ପ୍ରଶାନ୍ତ ଆଜ୍ଞାଙ୍କର ସହାୟତାରେ ଆମେ ଯେଉଁ ମଞ୍ଜିଟି ଆଣିଲୁ କିନ୍ତୁ ଭଲ ଅଛି ଗଛ। ହୁଁ ଆଉ ଆପଣ ବି ଯଦି ଚାହିଁବେ ବୋଲେ ଚାଷ କରିପାରିବେ। ରାଶି ଦେଖନ୍ତୁ ଗଛ ବି ଭଲ ଅଛି। ହୁଁ ଆଉ ଆପଣଙ୍କ ସାମ୍ନାରେ ତ ଅଛି ଆଉ ମୁଁ କ'ଣ କହିବି ଆପଣ ଦେଖନ୍ତୁ। ଆପଣ କେତେ ଖୁସି ଅଛନ୍ତି ମକା ଚାଷ ମୁଁ ବହୁତ କରିବା ଖୁସି ପରେ? ଆଜ୍ଞା। ହୁଁ ଆଉ ଯେତେବେଳେ ମୁଁ ଚାଷ କରିବାକୁ ଚାହିଁଲି ଆଉ ଚାଷ ପୂର୍ବରୁ ମୁଁ ପ୍ରିପେୟାର ହେଇଥିଲି କିନ୍ତୁ ମଞ୍ଜି ପାଇବି ବୋଲି ତାର ଆଶା ନଥିଲା। କିନ୍ତୁ ଆମର ସାରଙ୍ଗିରି ପ୍ରଶାନ୍ତ ଆଜ୍ଞାଙ୍କ ସହଯୋଗରେ ମଞ୍ଜି ପାଇଲି। ତାଙ୍କ ଅଫିସରୁ ମଞ୍ଜି ନେଇକି ଆସିକି ମୁଁ ଚାଷ କରୁଛି। ଚାଷ ବହୁତ ଭଲ ହେଇଛି ଆଉ ମୁଁ ବହୁତ ଖୁସି ଅଟେ ଆଜ୍ଞା। ଓକେ ହଉ ଧନ୍ୟବାଦ। କେଉଁ କମ୍ପାନୀ ସହାୟତାରେ ପାଇଲେ ଆମେ ମଞ୍ଜି? ମଞ୍ଜି ଆଣିଲୁ ମୁଁ ପ୍ରଥମେ ଆମ ପ୍ରଶାନ୍ତ ଆଜ୍ଞା ଯିଏକି ସାରଙ୍ଗିରିର ଆମର ଚାଷୀ ସଂଗଠନରେ ରହୁଛନ୍ତି ତାହାଙ୍କ ସହାୟତାରେ ଆଉ ଗ୍ରୀନ୍ ପ୍ଲାଗ ଯେଉଁ ଆମର ଯେଉଁଟାକି ମଞ୍ଜି ବିତରଣ କେନ୍ଦ୍ର ଅଛି ଆଉ ସେଇଠୁ ଦାରିଙ୍ଗବାଡ଼ିରୁ କେନ୍ଦ୍ରଠାରୁ ଆମେ ନେଇ ଆସିଛୁ। ଚାଷୀ ସଂଗଠନ। ହଁ ଚାଷୀ ସଂଗଠନଠାରୁ ଆମେ ନେଇ ଆସିଛୁ। ସେ ମଞ୍ଜି ବହୁତ ଭଲ ଅଛି। ଆଉ ଆଜ୍ଞାଙ୍କ ସହାୟତାରେ ହିଁ ଏ ଚାଷ ହେଇଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଟେ। ଓକେ ଓକେ ଥ୍ୟାଙ୍କ ୟୁ। ଆଚ୍ଛା ଟୋଟାଲି କେତେ ଏରିଆ ଲଗେଇଛନ୍ତି ଆଉ କେତେ ମଞ୍ଜି ଆପଣଙ୍କୁ ଲାଗିଥିଲା? ମଞ୍ଜିଟା ଆମର ଟୋଟାଲି 39ରୁ 40 କିଲୋ ଲାଗିଛି। ଆଉ ଆଜ୍ଞା ଆମେ ଦୁଇ ପ୍ରକାର ଚାଷ କରିଛୁ ଯେଉଁଟାକି ରାଶିର ବି ଲାଗିଛି ଆଉ ଆଡ଼ଭାଣ୍ଟାର ବି ଲାଗିଛି। ଆଚ୍ଛା ଆଡ଼ଭାଣ୍ଟାର ଲାଗିଛି ସବୁ ଯାକ ଆମର 24 କିଲୋ ଲାଗିଛି। ଆଉ ହୁଁ ହୁଁ ରାଶିର ଆମେ ଆଣିଥିଲୁ 15 କିଲୋ। ହୁଁ ଟୋଟାଲି ଆମର 39-40 କିଲୋ ପାଖାପାଖି ଲାଗିଛି। ଆଉ ଆଚ୍ଛା ଚାଷ ବି ଭଲ ଅଛି। ଆଉ ଆପଣ ରାଶି ଏବଂ ଆଡ଼ଭାଣ୍ଟା ଭିତରେ କ'ଣ ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା? ଆଡ଼ଭାଣ୍ଟାର ମକା ଭଲ ହୁଁ ଆଉ କିନ୍ତୁ ତାର ଗଛ ଟିକେ ଦୁର୍ବଳ ଦେଖାଯାଉଛି। ହୁଁ ଆଉ ଯୋଉଟା କି ସାମ୍ନାରେ ଭିଜୁଆଲ ସାମ୍ନାରେ ଅଛି ଯୋଉଟା ହୁଁ ଆଉ ରାଶିଟାର ଗଛ ଷ୍ଟ୍ରଙ୍ଗ। ହୁଁ ଆଉ ଯେତେ ବର୍ଷା ଆଉ ପବନ ଆସିଲେ ମଧ୍ୟ ହୁଁ ଆଉ ସିଏ ପଡ଼ିବାର ଚାନ୍ସ ନାହିଁ। ହୁଁ କିନ୍ତୁ ଆଡ଼ଭାଣ୍ଟାର ଟିକେ ଗଛ ଦୁର୍ବଳ ମଜବୁତ ହୁଏ କିନ୍ତୁ ହୁଁ ସେ ଟିକେ ବର୍ଷା ପବନକୁ ସମ୍ଭାଳିବ ନାହିଁ। କିନ୍ତୁ ଆଚ୍ଛା ରାଶିଟା ମୁଁ ଦେଖିଲି ବହୁତ ଷ୍ଟ୍ରଙ୍ଗ ଗଛ। ହୁଁ ଆଉ ଫଳ ବି ଭଲ ଧରୁଛି। ଦୁଇଟା ମକା ହେଇଛି। ଆଚ୍ଛା ଆଉ ଆଡ଼ଭାଣ୍ଟାର ବଡ଼ ବଡ଼ ହଉଛି କିନ୍ତୁ ଦୁଇଟା ହେଲେ ମଧ୍ୟ ଗୋଟେ ଛୋଟ ହଉଛି। ଆଚ୍ଛା ଆଉ ଟିକେ ଗୋଟେ ବଡ଼ ରହୁଛି କିନ୍ତୁ ରାଶିର ଦୁଇଟା ଯାକ ସେମ୍ ଆସୁଛି। ହୁଁ ଆଉ ସାନ ବି ବଡ଼ ବି ତାର ଭଲ ଫଳ ଧରୁଛି ମଞ୍ଜି ବି ଭଲ ରହୁଛି। ଆର ଡିଫରେନ୍ସଟା ଏଇଟା। ଓକେ ଆଚ୍ଛା କେତେ ଏରିଆ ଆପଣ ଲଗେଇଛନ୍ତି? ପ୍ରାୟ ହେବ ଏଇଟା 15 ଏକର ଖଣ୍ଡେ ହେବ। 15 ଏକର। ହଁ 15 ଏକର ଜାଗାରେ ଲାଗିଛି। ଟୋଟାଲି ଆମର ଯେତେଟା 40 କିଲୋ ମଞ୍ଜି ଯେଉଁଟା ଲାଗିଛି 15 ଏକରରେ ଲାଗିଛି। ହୁଁ ହୁଁ ଆଉ ଗଛ ବି ପ୍ରାୟ ଭଲ ଅଛି। ହୁଁ ହୁଁ ଆଉ ଆପଣ ଦେଖୁଛନ୍ତି ଗଛ ବି ତ ଦେଖୁଛନ୍ତି ଏଇଟା ହେଉଛି ଆଡ଼ଭାଣ୍ଟାର ଲାଗିଛି। ଏପଟେ ରାଶିର ଲାଗିଛି ଗଛ ବି ଦେଖୁଛନ୍ତି। ଟିକେ ଓକେ ବହୁତ ଭଲ ହେଇଛି। ଆଉ ଆପଣ ଚାଷୀମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି ଆପଣଙ୍କ ଅନୁଭୂତିରୁ? ଚାଷୀମାନଙ୍କୁ ମୁଁ ଏହା କହିବାକୁ ଚାହେଁ ଆଉ ଯେଉଁଟା ବି ଚାଷ କରୁଛନ୍ତି ଆପଣ ଟାଇମଲି କରନ୍ତୁ। ହୁଁ ଆଉ ତାର ଲାଭ ଉଠାନ୍ତୁ। ହୁଁ ଆପଣ ଯେକୌଣସି ଚାଷ କରିବେ ଯଦି ଟାଇମଲି ଆମେ ଯଦି କରିବା ନାହିଁ ହୁଁ ଟାଇମଟା ଏପଟ ସେପଟ ହେଲେ ଆଉ ଗଛ ଭଲ ହବ ନାହିଁ। ଆଚ୍ଛା ଯଦି ଗଛ ଭଲ ହବନି ତାହେଲେ ଆମେ ଆଉ ଯୋଉ ଚାଷୀ ସଂଗଠନରୁ ଆଣିଥିବା କି ନହେଲେ ଆମର ଯୋଉଟା କି ଆଉ ଗ୍ରୀନ୍ ଫ୍ଲାଗରୁ ଯୋଉଟା ଆଣିଥିବା ସେମାନଙ୍କୁ ନିନ୍ଦା କରିବା ମଞ୍ଜି ରିଜେକ୍ଟ ଦେଲେ କି ଆମ ଗଛ ହେଲାନି ମଜବୁତ ହେଲାନି ଏ ପ୍ରକାର ସେମାନଙ୍କୁ ନିନ୍ଦା ଦେବା ଠିକ ନୁହଁ। ଟାଇମଲି ଯଦି ଆମେ କରିବା ତାହେଲେ ଠିକ ସମୟରେ ଯଦି ଆମେ କଲେ ଠିକ ଉପଯୁକ୍ତ ଗଛ ହବ ଉପଯୁକ୍ତ ଫଳ ହବ ଆମେ ଠିକ ସମୟରେ ଆଦାୟ ବି କରିପାରିବା। ଓକେ ଓକେ ଧନ୍ୟବାଦ। ଥ୍ୟାଙ୍କ ୟୁ।